ଚିନିକଳକୁ ନେଇ ମାନସ ମନ୍ଥନ କେବଳ ରାଜନୈତିକ ପ୍ରହେଳିକା ପାଇଁ ମସୁଧା। ଗତ ଏପ୍ରିଲ ମାସ 20 ତାରିଖରେ ଭୁବନେଶ୍ୱରରେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, କଟକ ଜିଲ୍ଲାପାଳ, ସମବାୟ ବିଭାଗର ବରିଷ୍ଠ ପଦାଧିକାରୀଙ୍କୁ ନେଇ ବୈଠକ ସରିଛି। ଅନ୍ୟପଟେ ବାଲାଜୀ କମ୍ପାନୀ ଚିନିକଳକୁ ବନ୍ଧା ପକାଇ ନେଇଥିବା ଋଣ ନ ଶୁଝିବାରୁ ଜମିକୁ ଛାଡ଼ି ଅନ୍ୟ ସମସ୍ତ ଜିନିଷପତ୍ର 27 କୋଟି 20 ଲକ୍ଷ ଟଙ୍କାରେ ନିଲାମ କରିବାକୁ 30 ଜାନୁଆରୀ 2023 ପ୍ରକ୍ରିୟା ଆରମ୍ଭ କରିସାରିଛି ୟୁନିୟନ ବ୍ୟାଙ୍କ, ଯାହାକୁ ନେଇ ଏବେ ତେଜିଛି ଅସନ୍ତୋଷ। ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଭାତହାଣ୍ଡି କହିଲେ ସୁନାପାଳଠାରେ ଗଢ଼ି ଉଠିଥିବା ଚିନିକଳକୁ ବୁଝାଏ। ଅଞ୍ଚଳର ହଜାର ହଜାର ଚାଷୀଙ୍କ ମୁହଁରେ ଆହାର ଯୋଗାଇ ଆସୁଥିଲା। ହଜାରେ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଉକ୍ତ ଚିନିକଳରୁ 1999 ଚିନି ଉତ୍ପାଦନ ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ 1991 ଏହି ଚିନିକଳକୁ ଶକ୍ତି ସୁଗାରକୁ ଦିଆଯାଇଥିଲା। ଶକ୍ତି ସୁଗାର 1991-2003 ପର୍ଯ୍ୟନ୍ତ ଏହାକୁ ଚଳାଇଥିଲା। ହେଲେ 2003 ଶକ୍ତି ସୁଗାର ଚିନିକଳ ପରିଚାଳନା ଭାର ଛାଡ଼ିଦେଇ ନିଜସ୍ୱ ଚିନିକଳ ଢେଙ୍କାନାଳରେ କରିଥିଲା। ଫଳରେ 2 ବର୍ଷ ସମବାୟ ବିଭାଗ ପୁଣି ନିଜ ଅଧୀନରେ ରଖି ଚିନିକଳ ପରିଚାଳନା କରିଥିଲା। ତେବେ 2006 ରାଜ୍ୟ ବାହାର କମ୍ପାନୀ ବାଲାଜୀ ସୁଗାରକୁ ଚିନିକଳ ପରିଚାଳନା ଭାର ଦିଆଯାଇଥିଲା, କିନ୍ତୁ ଉକ୍ତ କମ୍ପାନୀ ଏହାକୁ ଠିକ୍ରେ ଚଳାଇ ପାରିନଥିଲା, ବରଂ ଜାଲିଆତି କରି ବ୍ୟାଙ୍କ ଋଣ ହାତେଇଥିଲା। ଯାହାଫଳରେ 2006 ଚାଷୀଙ୍କ ଆଶା ଭରସାର ଉଚ୍ଚ ବଡ଼ମ୍ବା ଚିନିକଳ ସମ୍ପୂର୍ଣ୍ଣ ବନ୍ଦ ପଡ଼ିଛି। ଏପରିକି ଚିନିକଳ ଏବେ ଋଣ ତଥା ଆଇନଗତ ଜାଲରେ ଛନ୍ଦି ହୋଇଛି। ମୁଁ ଜଣେ ଚାଷୀ ଯେ 40-50 ବର୍ଷ ହେଲା ଆଖୁ କଲି, ଚିନିକଳ ଭାଗି ଯିବାରୁ ଆମେ ହଇରାଣ ହେଲୁ। ଢେଙ୍କାନାଳକୁ ଗଲା ଆଖୁ ଯେ ସିଏ ଶୁଖିକି ଗଲା, 50 ବର୍ଷ ତଳର କଥା ମୁଁ କହୁଛି। ଚିନିକଳ ଯେ ପ୍ରଥମେ ଚାଲିଲା, ଇନ୍ଦିରା ଗାନ୍ଧୀ ଆସିଲା, ଫଟୋ ଉଠିକି ଆମର ଅଛି ଏଜେଣ୍ଟ ସବୁ। ବଡ଼ମ୍ବାର ଚିନି କାରଖାନା ଆମର ଭାତହାଣ୍ଡି ବଡ଼ମ୍ବା ନରସିଂହପୁରର, କିନ୍ତୁ ତାକୁ ଏଠିକାର ବିଧାୟକ ଦେବୀ ମିଶ୍ର ଯିଏକି ତାକୁ ଚକ୍ରାନ୍ତ କରିକି ତାକୁ ବନ୍ଦ କଲେ। ବନ୍ଦ କଲା ପରେ ଏବେ ନିର୍ବାଚନ ଯେତେବେଳେ ଆସୁଛି ତାକୁ ଭେଳିକି ଦେଖେଇକି, ଲୋକମାନଙ୍କୁ ଭେଳିକି ଦେଖେଇକି ମିଟିଂ କରୁଛନ୍ତି ଯେ ବଡ଼ମ୍ବା ଚିନି କାରଖାନା ହେବ। ଏପଟେ ବନ୍ଦ ପଡ଼ିଥିବା କମ୍ପାନୀର ଲୋଡର ମେସିନ୍କୁ ଏକ ଟ୍ରକ୍ ଯୋଗେ କିଛି ଦୁର୍ବୃତ୍ତ ନେଇଯାଉଥିବା ବେଳେ ଅଟକାଇଥିଲେ ସ୍ଥାନୀୟ ଲୋକେ। ବଡ଼ମ୍ବା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ମେସିନ୍କୁ ଅଟକ ରଖିବା ସହିତ ସେଥିରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ଧରିଛି। ବାଲାଜୀ କମ୍ପାନୀରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀ ଚଞ୍ଚକତା କରି ଚୋରି କରି ନେଇଯାଉଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ସେମାନଙ୍କୁ ଅଟକାଇଥିଲେ। 2 ଜଣ ସିକ୍ୟୁରିଟି ଷ୍ଟାଫ୍ 2ଟି ଗାଡ଼ି ଡକେଇକି ଗୋଟେ ଟ୍ରାକ୍ଟର ସେଥିରେ ବିକି ଦେବାକୁ ଚେଷ୍ଟା କରୁଥିଲେ, ଯେଉଁଥିରେ କି ଜଣଙ୍କ ନାଁ ହେଉଛି ନିଶିକାନ୍ତ ମିଶ୍ର। ସିଏ ନିଜେ ବାଲାଜୀ ପ୍ୟାଡ଼ରେ ଗୋଟେ ଫର୍ଜରୀ ଲେଖା କରିକି ଏ ଟ୍ରାକ୍ଟରଟିକୁ ଲୋଡ଼୍ କରିକି ନେଉଥିଲେ, ଯାହାକୁ ଦେଉଳି ଓ ସୁନାପାଳ ଗ୍ରାମବାସୀମାନେ ଅଟକେଇକି ପୋଲିସ ଜିମା ବର୍ତ୍ତମାନ ଦେଇଛନ୍ତି। ଏକଥା ବିଧାୟକ ଓ ସମବାୟ ମନ୍ତ୍ରୀ ଅବଗତ ନାହାନ୍ତି କି? ଯଦି ଅବଗତ, ତେବେ ଏହି କାରଖାନାର ଅବସ୍ଥା କିପରି ଅଛି? ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ଏକ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ମନ୍ତ୍ରୀ। ଅନ୍ୟପଟେ ଉଚ୍ଚଶିକ୍ଷା ଲାଭ କରି ସ୍ଥାନୀୟ ଯୁବପିଢ଼ି ବେକାର ହେଉଥିବା ବେଳେ ଚିନିକଳ ଚାଲିଲେ ସେମାନେ ନିଯୁକ୍ତିର ସୁଯୋଗ ପାଇପାରନ୍ତି। ବଡ଼ମ୍ବା ନରସିଂହପୁର ଲୋକ ଜାଣିସାରିଲେଣି, ବର୍ତ୍ତମାନ ଯେତେବେଳେ ନିର୍ବାଚନ ଆସେ ସେତେବେଳେ ସେ ପ୍ରହେଳିକା ସୃଷ୍ଟି କରନ୍ତି। ଯେତେବେଳେ କୋର୍ଟରେ କେସ୍ ଅଛି ସେ ବାରମ୍ବାର କହୁଥିଲେ କ'ଣ ଭୂଆଁ ବୁଲାଇବାକୁ ଚାହୁଁଛନ୍ତି ବିଧାୟକ ଦେବୀ ବାବୁ, ଏଠି ବଡ଼ମ୍ବା ଜନସାଧାରଣ ଏତେ ଉଲ୍ଲୁ ନୁହନ୍ତି। ତା ଭିତରକୁ ଯାଇକି ଦେଖିଛନ୍ତି କେବେ? ସ୍ଥିତାବସ୍ଥା ଦେଖିଛନ୍ତି ସୁଗାର ମିଲ୍ର? ଜବାବ ଦେଇପାରିବେ କୋନ ବିଧାନସଭାରେ କଥା ଉଠାଇଛନ୍ତି? ନିଜେ ଶିଳ୍ପମନ୍ତ୍ରୀ ଥିଲେ, ଆଜି ଯେତେବେଳେ ସ୍କ୍ରାପ୍ ହେଇକି ଅଲରେଡ଼ି ଟେଣ୍ଡର ହେଇକି ନିଲାମ ହେଇକି ସବୁ କାମ ସରିକି ଯାକୁ ବସିଲାଣି, ସେତେବେଳେ ଲୋକ ଜାଣିସାରିଲେଣି ସେ ସ୍କ୍ରାପ୍ ବେପାରରୁ ଭାଗ ନେବେ ପାଇଁ। ବଡ଼ମ୍ବାରୁ ଶିବରାମ ପଣ୍ଡା, ଅର୍ଗସ ନ୍ୟୁଜ।